ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମିଶ୍ର, ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କିଭଳି କାଗେଜି ଗଛରୁ କଲିମି କରାଯାଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କାଗେଜି ଡାଳ। ବର୍ତ୍ତମାନ ୟାକୁ ଏଇଭଳି ଭାବେ କାଟି ଦିଆଗଲା। ଏଇ ଡାଳର ଚୋପାମାନଙ୍କୁ ଭଲ ଭାବେ ଛଡ଼େଇ ଦେବା। ଏହାପରେ ଦେଖନ୍ତୁ, ଏଇ ପାଉଡ଼ର ଯାହାଦ୍ୱାରା ଆମେ ଡାଳରୁ ଚେର ହେବା ପାଇଁ ସାହାଯ୍ୟ କରେ। ଜରିରେ ବର୍ତ୍ତମାନ ଆମେ ଏଇ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମାଟି ଓ କୋକୋପିଟ୍, ଯାହାକୁ କି ନଡ଼ିଆ କତାର ଗୁଣ୍ଡ କୁହାଯାଏ, ତାକୁ ଆମେ ପଲିଥିନରେ ପୂରାଇ ରଖିଦେବା, କାରଣ ଏଇ ନଡ଼ିଆ କତା ଗୁଣ୍ଡ ଚେର ଆଣିବାରେ ବହୁତ ସାହାଯ୍ୟ କରେ। ଏଇଭଳି ଭାବେ ପଲିଥିନରେ ଆମେ କୋକୋପିଟ୍ ମିଶିଥିବା ମାଟିକୁ ଭର୍ତ୍ତି କରିଦେଲେ। ବର୍ତ୍ତମାନ ଏଇ ଯେଉଁ ପାଉଡ଼ର ଲାଗିଥିବା କାଗେଜି ଡାଳଟିକି ଆମେ ଏଇଥିରେ ପୋତିଦେବା। ଏଇଭଳି ଭାବେ ପୋତି ଦେଇ ତା ଚାରିପଟେ ମାଟି ପିନ୍ଧେଇ ଦେବା। ଏଇଭଳି ଭାବେ କଲିମ କଲେ ବହୁତ ଜଲ୍ଦି ଏଥିରେ ଚେର ଆସେ, କାରଣ ମୁଁ ମାସକ ପୂର୍ବରୁ ଏଇ କଲିମ ପ୍ରସ୍ତୁତ କରିଥିଲି। ବର୍ତ୍ତମାନ ଆ ଦେହରେ ଚେର ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ସବୁ ଚେର ଆସିଗଲାଣି। ଏଇ ଦେଖିପାରୁଥିବେ ଆପଣମାନେ। ଏବଂ ପୂର୍ବ ବର୍ଷ ମୁଁ ଏଇଭଳି ଭାବେ କଲିମି କରି ମୁଁ ମୋ ନିଜ ବଗିଚାରେ ଏଇ କାଗେଜି ଗଛମାନ ଲଗାଇଥିଲି। ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବେ ଗ୍ରୋଥ୍ କରିଗଲାଣି। ଏଇଭଳି ଭାବେ ମୁଁ କଲିମି କରି ନିଜେ ନିଜ ବଗିଚାରେ ମୁଁ ଏଇଭଳି ମାନ ଲଗାଇଛି। ଆପଣମାନେ ଦେଖିପାରୁଥିବେ। ହଁ ଭାଇ, ମୁଁ ସୌଭାଗ୍ୟ ଫାର୍ମିଂ ଚ୍ୟାନେଲ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗ ବନ୍ଧୁବାନ୍ଧବମାନଙ୍କ ସହ ସେୟାର କରନ୍ତୁ ଏବଂ ମୋତେ ଏଇଭଳି ଭିଡ଼ିଓ ଦେଖିବାର ସୁଯୋଗ ଦିଅନ୍ତୁ। ମୁଁ ସବୁବେଳେ ଚାଷୀମାନଙ୍କୁ ସାହାଯ୍ୟ କରେ, କାରଣ ମୋର ଫାର୍ମିଂ ଚ୍ୟାନେଲ୍। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଭିଡ଼ିଓ ଦେଖିବାର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।